ପ୍ରଥମ ତ ଧନ୍ୟବାଦ ଦେବୁ ଆମର ମୌଡ଼ମଣି ଯିଏ ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଶାନ୍ତ ମଣ୍ଡଳୀଙ୍କୁ ଦ୍ୱିତୀୟବାର ଆସ୍ଥାଭାଜନ କରିଥିବାରୁ ଜଗତସିଂହପୁର ବିଜେଡ଼ି ତରଫରୁ ଏବଂ ଜଗତସିଂହପୁରର ସାଧାରଣ ଜନତା ଦଳ ତରଫରୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ। ଜଗତସିଂହପୁରର ଆଗାମୀ ଦିନରେ କିଭଳି ବିକାଶ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେବେ ସେ ହିସାବରେ ଆମେ ସମସ୍ତ କର୍ମୀ ସମସ୍ତ ସରପଞ୍ଚ ପିଏସ୍ଏମ୍ଓର ଏବଂ ଯେତିକି ସବୁ ଆମର ବ୍ଲକ କମିଟି ଛାତ୍ର କମିଟି ଯୁବ କମିଟି ମହିଳା କମିଟି କୃଷକ କମିଟି ସମସ୍ତଙ୍କୁ ନେଇକି ଆମେ ଗୋଟେ ଟିମ୍ ଗଠନ କରିବୁ ଏବଂ ବହୁ ମାର୍ଜିନରେ ଆମର ପ୍ରଶାନ୍ତ ମଣ୍ଡଳୀ କେମିତି ଜିତିବେ ସେ ହିସାବରେ ଆଜିଠାରୁ ଆମର ଦାୟିତ୍ୱ ବଢ଼ିଗଲା। ସେ ତ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ଆଶୀର୍ବାଦ କରିଥିବାରୁ ଆଜି ସେ ଆମର ମୌଡ଼ମଣି ନେତାକୁ ଚୟନ କରିଛନ୍ତି। ତାପରେ ନବୀନ ପଟ୍ଟନାୟକ ଆମର ଦଳର ମୁଖ୍ୟ ସେ ତାଙ୍କୁ ସେତିକି ଆସ୍ଥା ପ୍ରକାଶ କରିଛନ୍ତି। ଆଉ ପାଣ୍ଡିଆନ ସାର୍ ପ୍ରଣବ ପ୍ରକାଶ ଦାସ ଏହି ସମସ୍ତେ ଆସ୍ଥା ପ୍ରକାଶ କରି ତାଙ୍କୁ ଯୋଗ୍ୟ ବିବେଚିତ କରିଥିବାରୁ ଆମେମାନେ ସମସ୍ତେ ଜଗତସିଂହପୁରରେ ଅତି ଆନନ୍ଦିତ ଅଛୁ ଆଉ ଖୁସି ଅଛୁ। ଆଉ ଏଥର ସେ କେମିତି ଅଧିକରୁ ଅଧିକ ଏତେ ଯେ ଭୋଟ ବ୍ୟବଧାନ ତାଙ୍କର ଆସିବ ଜଗତସିଂହପୁରରେ ଆପଣମାନେ ମାନେ ଦେଖିବେ ଚିନ୍ତା ବି କରିବେନି। ଏବେ ତ ଆଉ କୌଣସି ଦଳ ତ ଦେଖୁଛନ୍ତି ସବୁ ତ ଆସି ଆମର ବିଜେଡ଼ି ଉପରେ ରହିଲେଣି। ତାପରେ ଏମାନେ ଆମର ବହୁତ ବ୍ୟବଧାନରେ ଜିତିବେ ଏହା ହେଉଛି ଆମର ସମସ୍ତଙ୍କର ଆଶା। ଦ୍ୱିତୀୟ ତ ଆମର ନବୀନ ପଟ୍ଟନାୟକ ତାଙ୍କ ଉପରେ ସେତିକି ଆସ୍ଥା ପ୍ରକାଶ କରିଛନ୍ତି ଆଉ ଆମର ଦଳର କାର୍ଯ୍ୟ ନିର୍ବାହ କରୁଥିବା ପାଣ୍ଡିଆନ ସାର୍ ଆଉ ପ୍ରଣବ ପ୍ରକାଶ ଦାସ ସମସ୍ତେ ତାଙ୍କ ଉପରେ ଆସ୍ଥା ପ୍ରକାଶ କରିଥିବାରୁ ଆଜି ତାଙ୍କୁ ଦଳ ପୁଣି ଥରେ ଟିକେଟ ଦେଇଛି। ଆମେମାନେ ସବୁ ବହୁତ ଖୁସି ଅଛୁ, ଜଗତସିଂହପୁରବାସୀ ବହୁତ ଖୁସି ଅଛୁ। ସବୁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ ଖୁସି ଖବର, ଆରମ୍ଭ ହୋଇଯାଇଛି ମହାତ୍ମା ଗାନ୍ଧୀ ପ୍ଲସ୍ ଟୁ ସାଇନ୍ସ କଲେଜର ସମର କୋର୍ସ ଆଡମିସନ, ଯାହା ଆରମ୍ଭ ହୋଇଯାଇଛି March 2nd week। ଏଭଳି ସୁଯୋଗକୁ ହାତଛଡ଼ା ନ କରି ଏବେ ହିଁ ଯୋଗାଯୋଗ କରନ୍ତୁ ମହାତ୍ମା ଗାନ୍ଧୀ କଲେଜ ଖରିଆର। ମୋବାଇଲ ନମ୍ବର 7752017536।